ମନେ ପଡୁଛି ନା ସାରଙ୍କ ସେ ଗାଳି ଯେତେବେଳେ ସାର୍ କ୍ଲାସରେ ଛିଡା କରେଇ ପ୍ରଶ୍ନଟିଏ ପଚାରନ୍ତି, ଉତ୍ତର ତ ଆମ ପାଖରେ ନଥାଏ କିନ୍ତୁ ପାଖ ପିଲାଟା ଉତ୍ତର ଜାଣି ବି କହିଲାନି ବୋଲି ମନେ ମନେ ଭାରି ଚିଡା ଲାଗୁଥାଏ। ପ୍ରଶ୍ନ ଉତ୍ତରର ଖେଳ ଭିତରେ କେହି ଜଣେ ମୁହଁ ଲୁଚାଉଥାଏ, ଆଉ କେହି ଜଣେ କହିବି କହି ହାତ ଉଠାଉଥାଏ। ଅଙ୍କଟିଏ କରିବା ପାଇଁ ସାର୍ ଯେତେବେଳେ ବ୍ଲାକବୋର୍ଡ ପାଖକୁ ଡାକି ଦିଅନ୍ତି, ଏମିତି ଲାଗେ ସତେ ଯେମିତି ହୃତ୍ପିଣ୍ଡଟା କିଡନୀ ପାଖକୁ ଖସିଗଲା। ମନେ ପଡୁଛି ନା ସାର୍ ମ୍ୟାମ୍ ମାନଙ୍କ ସହ କେମିତି କ୍ରିକେଟ ଆଉ ବ୍ୟାଡମିଣ୍ଟନ ଖେଳୁଥିଲେ? ମନେ ପଡୁଛି ନା ଖାତା ନ ଆଣିଲେ କେମିତି କ୍ଲାସ ବାହାରେ ଛିଡା ହବାକୁ ପଡୁଥିଲା? ଆଉ ଏକଥା ବି ମନେ ପଡୁଥିବ, ଭୁଲ କଲେ କେମିତି ସାରା କ୍ଲାସ ଆଗରେ ଉଠ ବସ ହବାକୁ ପଡୁଥିଲା। ବେଳେ ବେଳେ ମିଳେ କାନ ଚିମୁଡା ସହ ଶକ୍ତ ଚାପୁଡା, ବେଳେ ବେଳେ ମିଳେ ସାବାସର ଶବ୍ଦ ସହ ପିଠି ଥାପୁଡା। ସେ ଗାଳି ହଉ କି ନିନ୍ଦା ହଉ, ପ୍ରଶଂସା କିମ୍ବା ସ୍ନେହ, ସୁନ୍ଦର ଥିଲା ସେ ସମୟ। ସୁନ୍ଦର ଥିଲା ସେ ସମୟ। ହେଲେ ଆଜି ପାଇଯାଇଛି ସ୍ମୃତିର ନାମ। ହେଲେ ଆଜି ପାଇଯାଇଛି ସେ ସମୟ ସ୍ମୃତିର ନାମ।